माँ चली चली कोणिया पाद दीटा थकी गलानी माँ तुम्हें कांदुछ माँ बाबा तुम्हें मन दुख करुछ जानिछ बाबा ए निकटरे भिक्षा न मिलबारु मु दूर गाँ को चली जाइथिली श्रवण तू एही सजन्तुपूर्ण जंगलरे आसिलु कि परी बाबा कौन कहले बाबा मु आसिली कि परी बाबा मु परा आपनक पुत्र श्रवण बाबा मु परा आपनक पुत्र जानिछ बाबा मु काहारी को भय करेनी हे बाबा जानिछ बाबा मु ए बनस्थ पथ देई आछिबा समय रे हिंसु जंतु माने मते देखि कौन करंती कौन कहले बाबा बाबा से माने तांक बाटरे चली जांती सबु परा सेई परमेश्वर को इच्छा हां बाबा क्यों तारे दाना तेरा रोए देना आंधा पोटले पाताए तुम्हारा नेत्र सकारी रे श्रावण तुम्हारा नेत्र बाबा सबळे माँ तू आउ एते राती रे दिवस्या कोन रे बापा माँ तू एते दूर बाट भिक्षा करी जा रे जग तुम्हें कौन कहूछ माँ जदि मु भिक्षा न करिबी ताहले आमे खाइबा कौन माँ दाए बाका साड़ा पर्वत दे जाना ए सागरा में देखा तुम मानकर दया आउ विश्व नियंत्रण आशीर्वाद थाले मु काहे को दया करे ना मरि जाय रे श्रवण माँ मना पाड़ा मोड़ा तारा तो सांभाड़ा माँ ना जा दोरा दोरा लोड़ा नाए दाना सारा बाबू नामा ये उचु अंता संतारे श्रावणा ये उचु अंता संता माँ मना कला तुम्हें कौन कहूछ माँ जदि मु भिक्षा न करिबी मु जदि ग्राम ग्राम बुली भिक्षा न करिबी ताहले आमे खाइबा कौन आउ बंचिबा कि करी माँ माँ तुम्हें माने नित्य कर्मचारी आस बाबा तुम्हें मध्य नित्य कर्मचारी आस मु किछि फलमूल आनिछि आमे ताहा भोजन करिबा तू आग खाई दे रे तन नाई माँ तुम्हें न खाइले
ମୁଁ ମଧ୍ୟ ଖାଇବି। ସ୍ୱାମୀ ଆସ ଆମ ନିତ୍ୟକ୍ରମ ବଢ଼େଇବା। ଆମେ ପୁରା ନ ଖାଇଲେ ସେ ମୋତେ ଖାଇବ ନାହିଁ। अरे सबର सबରରେ ବାବା ମୁଁ ଖାଇବି କଣ ରେ ବାବା? କଣ ହୋଇଛି अरे बाबा सबର ବାବା ମତେ ବହୁତ ଜୋରେ ଶୋଷ ଲାଗିଲାଣି ରେ सबର। ବାବା सबର ପାଣି ଅଛି କି ବାବା? 2 ଦିନ ହେଲା କିଛି ଖାଇଲ, ଦେହ ହାତ ଅବଶ ଲାଗି ଯାଉଥିବ। ମା ରେ ଶ୍ରବଣ ଦେଖିଲୁ ବାପା, ଘଟରେ ପାଣି ଅଛି। ତ ବାବାଙ୍କୁ ତୁମେ ପାଣି ଆଣି ଦେ ରେ ଧନ। ହେଉ କେବେ ମା? ମା ତୁମେ ଏ ସ୍ଥାନରେ ଅପେକ୍ଷା କର, ମୁଁ ଦେଖୁଛି ଜଳ କେଉଁ ସ୍ଥାନରେ ଅଛି। ମା ଏ ସ୍ଥାନରେ ତ ଜଳ ନାହିଁ ମା। ନା ମା ତୁମେ ବ୍ୟସ୍ତ ହୁଅ ନାହିଁ ମା, ମୁଁ ଯାଉଛି ନିକଟରୁ କିଛି ଜଳ ଆଣି ଫେରି ଆସିବି। ତୁ ଆଉ ଦୂରକୁ ଯାଏନି ରେ ବାବୁ, ବରଂ ମୋ ଶୋଷ କବ ଆସ୍ତେ ଆସ୍ତେ ଚାଖି ଦଉ। ବାବା ଆସ୍ତେ ଚାଖି ଇଏ କଣ କହୁଛ ବାବା? ତୁମେ ଶସ୍ୟରେ ଛଟପଟ ହେବ, ମୁଁ ତାହା ଦେଖି ସହିପାରିବି ନାହିଁ ବାବା। ମା ରାତ୍ରର 1 ପ୍ରହର ହେଲାଣି। ଆଜି ହେଉଛି କୃଷ୍ଣ ପଞ୍ଚମୀ। ମା କିଛି ସମୟ ପରେ ଜହ୍ନ ଉଇବ। ତୁ ଗୋଟେ କାମ କର ବାବା, ମତେ ସାଙ୍ଗରେ ନେଇ ଚାଲ। ତୋର ମୋର ସାଙ୍ଗ ହେଇ କଳସୀରେ ପାଣି ଆଣି ସଳ ସଳ ଚାଲି ଆସିବା। ନାହିଁ ମା, ମୁଁ ଏତେବେଳ ପର୍ଯ୍ୟନ୍ତ ଅପେକ୍ଷା କରିପାରିବିନି। ମୁଁ ଯାଉଛି ଘଟେ ଜଳ ଆଣି ଶୀଘ୍ର ଫେରି ଆସିବି। ଶ୍ରବଣ ତୁ କଣ ଏ କିଟିମିଟିଆ ଅନ୍ଧାରରେ ସତରେ ଯିବୁ? ହଁ ମା ଯାଉଅଛି ଜନନୀ ଗୋ ନିରାଣୀ ସରଜକୁ, ଯାଉଅଛି ଜନନୀ ଗୋ। ବାବା ଯାଉଅଛି ଜନନୀ ଗୋ ନିରାଣୀ ସରଜକୁ, ଯାଉଅଛି ଜନନୀ ଗୋ। ଝଟକି ଆସିବି ଫେରି, ଝଟକି ଆସିବି ଫେରି, ମାତୃଶ୍ରୀ ହସ୍ତି ନାମକୁ, ଯାଉଅଛି ଜନନୀ ଗୋ। ମା କରିବା ପାକ ରନ୍ଧନ, ବଢ଼ାଇବା ନିତ୍ୟ ଧର୍ମ। ବାବା କରିବା ପାକ ରନ୍ଧନ, ବଢ଼ାଇବା ନିତ୍ୟ ଧର୍ମ। आनंदे करी भजन, आनंदे करी भजन, निवारिबा क्षुधा तृष्णाटु, जाउअछि जनानी गो। ମା ତୁମେ ବ୍ୟସ୍ତ ହୁଅ ନାହିଁ ମା, ମୁଁ ଏଇ ଶୀଘ୍ର ଛୁଟି ଦେବି, ଆଉ ଶୀଘ୍ର ଘରେ ଜଳ ଆଣି ଫେରି ଆସିବି। ଶୀଘ୍ର ଆସିବୁନି ବାବା। ହଁ ମା ମୁଁ ଯାଉଛି ମା, ମୁଁ ଶୀଘ୍ର ଫେରି ଆସିବି। ଲୁହ ହେଲା ଗଛ ଆକାଶରେ
ରହିଲୁ ଯେ ମା ମୁଁ ଯାଉଛି ମା ଶେଷରେ ପିତା ଯେ ଛଟପଟ ହେଉଛନ୍ତି ମୁଁ ଆଉ ବିଳମ୍ବ କରିବି ନାହିଁ ମୁଁ ଘଟେ ଜଳ ଆଣି ଶୀଘ୍ର ଫେରି ଆସିବି ମୁଁ ଯାଉଛି ମା ମା ମୁଁ ଯାଉଛି ମା ଶୀଘ୍ର ଘଟେ ଜଳ ଆଣି ଫେରି ଆସିବି ଶୀଘ୍ର ଫେରି ମା, ମୁଁ ଯାଉଛି ମା ତୁ ଶୀଘ୍ର ଫେରି ଆସିବୁ ରେ ଦାଦା ତୁ ଶୀଘ୍ର ଫେରି ଆସିବୁ ତୁ ଆସିବା ବାଟକୁ ଆମେ ଚାହିଁ ବସିଛୁ ରେ ଦାଦା ଆମେ ଚାହିଁ ବସିଛୁ ସୁଖର ଦୁଃଖରେ ଆସୁଛି ଲୁହର ସବୁଠୁ ବେଶୀ ସୁଖର ଦୁଃଖରେ ଆସୁଛି ଲୁହର ସବୁଠୁ ବେଶୀ ସମୟ ଜାଣିଲା ରାଜା ବିପଦ ସମୟ ଜାଣିଲା ରାଜା ବିପଦ ସମୟ ସଭାରେ ସବିଏ ସମୟ